घन आउ भयानक जंगल, कानिगिरीर जंगल। से जंगल बहुत भयंकर। सेठी केही जीवाकू भी साहस करंतिनी, कहीं सेठिकी जाई जीवंत पुणी थरे फेरिबा असंभव। कानिगिरीर एते भयंकर जंगल रे कृष्णार अंटारे झुलुथुबा कला पानी, कांधरे सुनेली गछ बंधा होइथिबा गोटे पिंजरा भली कांधेकी नहीं जंगलर रास्तार से चलुचे। किछि समय गला परे कृष्णा को भोक लगिला, तेबे से रही जाए। ओहो मते भोक लागुछि, सेठी देखे से गछरे बोधे फल थिबा। से गोटे गछ पाखकू गला आ निज कांधरू शाखा को ओल्हेई दे गछरू फल नहीं से किछि फल खाइला। आ गोटे फल पिंजरा थिबा पक्षी को देला। ताको खाई से पक्षी भयंकर रूप से हसी शाखा सहित कुआडे उभा नहीं गला। ये लल्हामपुर और जजामपुर नामक भूतार पालित पक्षी। यह देखिबाकू अजब और विकृत। कमोदिनी पहाड़ को पार कला परे कमोदी अंधार घाटी रे पिजुली गछर अंतरे गोटे सुनेली पिंजरा रे रुहे। से केवल अमृतवल्ली गछर फल खाए, आउ केवल से गछ तले थिबा कूअरे विसर्जन करे। कृष्णा को यह जना नथिला, सेथिपाई से जो फल देइथिला ताको खाइबा द्वारा पक्षी उभा नहीं गला। सावधान रहिबो कृष्णा, सावधान रहिबो। जदि तू टिके भी भूल कलु कनिगिरी पहाड़ रे तोर मृत्यु होई जिवो, तेणु सावधान रहिबो। तो कृष्णा को मंत्रवाली काकी मने पड़ी गले, किंतु से जो भूल कला सेथिपाई कृष्णा गोटे सुआरे बदली गला। बैकुंठपुर रे ग्राम प्रधान मधुसूदन गोटे बहुत भल लोक। तांकर स्त्री मंजुलता, तांकर दुई पुओ आ गोटे झियो। बड़ पुओ आदित्य, सान पुओ अशोक आउ झियो अनुष्का। घरे सबु लोक मधुसूदन सम्मान करुथिले। गाँव भी तांकर कथा चलुथिला। मधुसूदन भी समस्त स्नेह व्यवहार करुथिले। काहाकू भी किछि दुख कष्ट हो समस्तंक सामने से साहाय्य करुथिले। कृष्णा तांको घर बगीचार माली। से घरे समस्ते सबु काम पई कृष्णा को ही मन पकाउथिले। दिने मधुसूदन निज स्त्री घर को जाए। जंगल रास्ता दे फेरिबा समय रे सकड़ गाड़ी चक्क भांगी गला। साहेब गाड़ी रे चक्का भांगी जाइछि, आमे आगे जाई परिबुनु। ठीक अछि बीरू, गाँ पाखरे आसी जाइछु ना, आउ टिके दूर चालिकी पळेबु। मंजुलता चाल। मधुसूदन आ मंजुलता चाली चाली जाउछन्ते। तांका पछरे वीरू तांका जिनिस नै चलुथिला। किछि दूर चलिबा परे चारिआडे अंधकार थिला। ओ मा ओ होलो पुणी कष्ट। कोन हेला मंजुलता? एमिति लागु जेमति को पादर कामुडिला। एपरी कहि से अचेत होई पड़ीगला। मधुसूदन और वीरू मंजुलता को घर को नहीं आसिले। मंजुलतार गोड़ आड़ को देखिला बेलको बिछा कामुड़ी देइथिला। ए तो बिछा कामुड़ी छी, अंधारे बोधे मालकिन को बिछा कामुड़ी देइथिबा मालिक। बिछा कामुड़ी देले कोन ज्ञान हरे दियंती। जेते बेले से कंटा को हाथ रे काढिया को चेष्टा कला, तेबे से ता हाथ रे फुटी गला। से भी अचेत होई गला। ताको जेते भी डाक्टर देखा कला, चमारू भी ठीक हेलेनी। गोटे दिन क्यों जगार जड़े सिद्ध पुरुष आसिले। सबु जिनिस देखि परखी मंजुलता गोड़रू से कंटा टिकी काढ़िले। आपण जहा कहउछंती मते लागुछि अमावस्या दिन रे यात्रा करिथिबे, राति मझिरे बिछा कामुड़ी देइथिबो। एपरी कही से बिछार कंटाटी को झुणारे पकई देले। से धुआ को अचेत होई पड़िथिबा दुई जण को देखैले। तांको चेता फेरिला। स्वामी मोर माओ बापा ठीक ही जाइछंती कि? ना बापा, एटा केवल आशींक राहत। 11 दिन पाई पुणी थरे ज्ञान हरेइबे। पूरा ठीक करिबा भारी कष्ट कर। आंको पूरा ठीक करिबारे कोन करिबाकू पड़िबो स्वामी मते कुहंतु, आमे सबु किछि करिबा पई प्रस्तुत। बापा आंकु कामुड़ी थिबा कोनोसी साधारण बिछा नुहे, भयंकर लाल बिछा। एटा गोटे भूत वाला बिछा जोटा मशाणी रे मिले। ए केवल अमावस्या दिन रे ही बाहर को आसे।
ସେତେବେଳେ ଯଦି କିଏ ତାଙ୍କ ଉପରେ ଗୋଡ଼ ରଖିଲା କିମ୍ବା ବିଛା କାମୁଡ଼ି ଦେଲା, ସେ ଶୀଘ୍ର ତା ଶରୀରକୁ କାମୁଡ଼ିକି ତାକୁ ଅଭିଶାପ ଦେଇଦିଏ, ଆଉ ସିଏ ବି ମରିଯାଏ। ତାହାର ଅଭିଶାପ ଦେଇଥିବା ଯୋଗୁଁ ସେ ମଣିଷ 90 ଦିନ ଭିତରେ ମରିଯାଏ। ହେଲେ ସେ ଅଭିଶାପର ସମାଧାନ ଅଛି, ହେଲେ କଷ୍ଟକର ସେଟା। ଏଟା ଯେତିକି ବି କଷ୍ଟକର ହଉ, ମୁଁ ସେଟାକୁ କରିକି ମୋ ବାପା ମାଙ୍କୁ ବଞ୍ଚେଇବି। ଆଚ୍ଛା, ଭଲସେ ଶୁଣ। ଏଇଠିରୁ ଟିକେ ଦୂରରେ କାନିଗିଡ଼ି ପାହାଡ଼ ଅଛି। ତାକୁ ପାର କରିଲେ କମୁଦିର ଅନ୍ଧାର ଘାଟି ଅଛି। ସେଇଠି ଭୟଙ୍କର ଜଙ୍ଗଲ ଅଛି। ସେଇଠି ଅମୃତୱଲ୍ଲୀ ନାଁର ଗୋଟେ ଗଛ ଥିବ। ସେ ଗଛର ଡାଳିରେ ଗୋଟେ ସୁନାର ଖଞ୍ଜା ଥିବ। ସେଇଠି ଗୋଟେ ପକ୍ଷୀ ଅଛି, ଆଉ ସେ ଗଛ ତଳେ ଗୋଟେ କୂପ ଅଛି। କୂପର ପାଣି କଳା। ସେ ଗଛର ପତ୍ର ଗୁଡ଼ିକୁ ସୁନା ଖଞ୍ଜାର ସେ ପକ୍ଷୀ, କୂପର କଳା ପାଣି, ଏସବୁ ଗୁଡ଼ା ଲାଲ ବିଛାର ସେ ବିଷକୁ କାଟିପାରେ। ଯଦି ତମେ ଏଟା ନେଇ ଆସିବ, ହେଲେ ତମ ବାପା ମା ବଞ୍ଚିପାରିବେ। ହେଲେ ସେଇଠି ଗଲେ ତମ ପ୍ରାଣକୁ ବିପଦ। ତାହାର ମା ବାପାଙ୍କର ଯେତେବେଳେ ଚେତା ଫେରିଲା, ତେବେ ସେ ଆଦିତ୍ୟକୁ ଯିବାକୁ ଦେଲେ ନାହିଁ। ତାଙ୍କ କହିବା ଅନୁସାରେ ଗାଁ ସାରା ବାଜା ବଜାଗଲା। ଶୁଣ ଶୁଣ ଶୁଣ, ଆମ ଗାଁର ପ୍ରଧାନ ତାଙ୍କର ସ୍ତ୍ରୀକୁ ବଞ୍ଚେଇବା ପାଇଁ ଯଥାର୍ଥ ଜିନିଷ ଅନ୍ଧାର ଘାଟିରୁ ଆଣିବା ପାଇଁ ଅମୃତୱଲ୍ଲୀର ଗଛର ପତ୍ର, ସୁନା ଖଞ୍ଚାର ପକ୍ଷୀ ଆଉ କୂପର କଳା ପାଣି ଯିଏ ବି ନେଇ ଆସିବ, ଗାଁ ପ୍ରଧାନର ଅଧା ସମ୍ପତ୍ତି ତାର, ଆଉ ତାଙ୍କର ଝିଅ ସହିତ ବାହା ବି ହବ। ପ୍ରାହୁସାର ପ୍ରାହୁସାର। ବାଜା ଶୁଣି ଯେକୌଣସି ଲୋକ ବି ଗଲା, ସେମାନଙ୍କ ଭିତରୁ ଆଉ କେହି ବି ଫେରିଲେନି। ଆଉ ସେଇ ଜାଗାକୁ କେହି ବି ଯିବାକୁ ସାହସ କଲେନି। ଏହିଭଳି 11 ଦିନ ବିତିଗଲା। ସିଦ୍ଧ ଦ୍ୱାରା ଦିଆଯାଇଥିବା ଧୂଆଁରେ ପ୍ରଭାବ ସମାପ୍ତ ହେବା କାରଣରୁ ଆଦିତ୍ୟର ମା ବାପା ପୁଣି ଅଚେତ ହୋଇପଡ଼ିଲେ। ଦିନେ କୃଷ୍ଣ ନିଜ ସାଙ୍ଗକୁ, ମୁଁ ଯାଇକି ଯେମିତି ହେଇକି ସେ ଜିନିଷକୁ ନେଇ ଆସିବି, ମାଲକିନ ଆଉ ସାହେବକୁ ବଞ୍ଚେଇବି, ମୋର ଭଲ ପାଇବାକୁ ବଞ୍ଚେଇବି। ନା କୃଷ୍ଣା, ତମେ ଦେଖୁଛ ନା, ଯିଏ ବି ଯାଇଛି ଆଉ ଫେରିକି ଆସିନି। ଯିଏ ଯାଇଛନ୍ତି ବଞ୍ଚିଛନ୍ତି କି ନାଇଁ ଜଣା ନାହିଁ। ମୋତେ କଣ ଚିନ୍ତା, ମୁଁ ତ ମହୁଆରେ ରହୁଛି। ମନ୍ତ୍ରକାକିର ସାହାଯ୍ୟ ନେଇକି ସେଟାକୁ ନେଇ ଆସିବି ମୁଁ। ମାଲକିନ ଆଉ ସାହେବ ପାଇଁ ହିଁ ନୁହେଁ, ଅନୁଷ୍କା ପାଇଁ ବି। ତାକୁ ମୁଁ ବହୁତ ଭଲ ପାଉଛି, ଯିବାକୁ ହିଁ ପଡ଼ିବ। ଏପରି କହି ତା ସାଙ୍ଗ ବାରମ୍ବାର ମନା କଲା ପରେ ବି ସେ ଚାଲିଗଲା। କିନ୍ତୁ କୃଷ୍ଣ ଯିବା ବହୁତ ଦିନ ବିତିଗଲା। ସମସ୍ତେ ଭାବିଲେ କୃଷ୍ଣ ମରିଯାଇଥିବ, କାହିଁକିନା ସେ ଏତେ ଦିନ ହେଲା ଫେରି ନାହିଁ। କେବଳ 60 ଦିନ ଅଛି। ମା ଓ ବାପାଙ୍କୁ ବଞ୍ଚେଇବାକୁ ହିଁ ପଡ଼ିବ। ମୁଁ ନିଜେ ହିଁ ଚାଲିଯିବି। ଭଉଣୀ, 20 ଦିନ ଭିତରେ ଯଦି ମୁଁ ଗାଁରେ ନ ପହଞ୍ଚିଲି, ଭାବିଦେବ ମୁଁ ମରିଯାଇଛି। ଆଦିତ୍ୟ ନିଜ ଭାଇ ଆଉ ଭାଉଜକୁ ସାବଧାନର ସହିତ ରହିବାକୁ କହି ଚାଲିଗଲା। ବହୁତ ଦିନ ଚାଲିଲା ପରେ କାନିଗିରିର ଜଙ୍ଗଲରେ ଯାଇ ସେ ପହଞ୍ଚିଲା। ସେଇ ଦିଗ ଦେଇ ଯାଉଥିବା ଆଦିତ୍ୟ ପାଖରେ ଗୋଟେ ଶୁଆ ଆସି ଉଡ଼ିଲା। ରାସ୍ତାରେ ତମକୁ କାମିନୀ ପିଶାଚ ମଧୁର ଭାବେ ଡାକିବ। ପଛରେ ମୋଡ଼ିଲେ ହିଁ ପଥର ହେଇଯିବ, ସାବଧାନ। କିଏ ତମେ? ତୋତା ହେଇକି ତମେ କଥା କେମିତି ହେଇପାରୁଛ? ସେସବୁ ତମକୁ ପରେ ଜଣା ପଡ଼ିବ। ମୁଁ ତମକୁ ସାହାଯ୍ୟ ପାଇଁ ଆସିଛି। ହେଲେ ମୁଁ ଯାହା କହୁଛି ସେଟା କର। ଚାଲ, ମୁଁ ବି ତମ ସହିତ ଚାଲିବି। ଏପରି କହି ଶୁଆ ବି ଆଦିତ୍ୟକୁ ରାସ୍ତା ଦେଖି ତା ସାଙ୍ଗରେ ହିଁ ସେ ଚାଲିଲା। କିଛି ଦୂର ଗଲା ପରେ କାମିନୀ ପିଶାଚ ଆଦିତ୍ୟ ପଛରେ ଗୋଡ଼େଇ ଗୋଡ଼େଇ ଆସି, ପ୍ରିୟତମ ପ୍ରିୟତମ ଓ ପ୍ରିୟତମ ଓ ପ୍ରିୟତମ, ମୋ ଆଡ଼କୁ ଟିକେ ଦେଖୁନା। ତମକୁ କହୁଛି, ଥରେ ମୋ ଆଡ଼କୁ ଦେଖ ତ, ପଛକୁ ତ ଅନାଅ। କାମିନୀ ପିଶାଚ ବହୁତ ଥର ଡାକିଲା ପରେ ବି ଶୁଆ କହିବା ଅନୁସାରେ ଆଦିତ୍ୟ ପଛକୁ ନ ଦେଖି ଆଗକୁ ଚାଲୁଛି। ସେଇ ରାସ୍ତାରେ ବହୁତ ଅଜବ ମନୁଷ୍ୟଶିଳା ଥିଲା। ତାଙ୍କୁ ଦେଖି, ଓ, ଏସବୁ କାମିନୀ ପିଶାଚ ଦ୍ୱାରା ସବୁ ଶିଲା ରୂପରେ ସବୁ ମଣିଷ ହେଇପାରନ୍ତି। କିଛି ଦୂର ଗଲା ପରେ ପଛରେ ଯାଉଥିବା କାମିନୀ ପିଶାଚ କୁଆଡ଼େ ଉଭାନ ହେଇଗଲା। ଶୁଆ ପୁଣି ଥରେ ଉଡ଼ି ଉଡ଼ି ଆସି, ରାସ୍ତାରେ ଗୋଟେ ଭୂତ କାଉ ଆସିକି ତମ ଉପରେ ହଗିବ। ତାହାର ମଳ ଯଦି ତମ ମୁଣ୍ଡ ଉପରେ ପଡ଼ିଗଲା, ତମେ ଶିଳା ହେଇଯିବ। ମୁଣ୍ଡ ଉପର ନ କରିକି ସେ କାଉକୁ ମାରିବାକୁ ପଡ଼ିବ। ଯେତେବେଳେ ଶୁଆ ଏହା କହୁଥିଲା, କାଉ ଆସିଲା ଆଉ ଜୋରେ କା କା ରାବ ଛାଡ଼ିଲା। ସାଙ୍ଗେ ସାଙ୍ଗେ ଆଦିତ୍ୟ ମୁଣ୍ଡ ଉଠାଇ ଦେଖିଲା, ତେବେ ସେ ସଙ୍ଗେ ସଙ୍ଗେ ଚଟାଣରେ ବଦଳିଗଲା।
20 ଦିନ ହେଇଯାଇଛି। ଭାଇ ଏବେ ଯାଏ ଆସିନାହାନ୍ତି। ନିଶ୍ଚିତ ରୂପରେ କିଛି ବିପଦରେ ଥିବେ। ଏପରି କହି ଅଶୋକ ବି ବାହାରିଗଲା। କିଛି ଦିନ ଚାଲିଲା ପରେ କନିଗିରି ଜଙ୍ଗଲରେ ଯାଇ ସେ ପହଞ୍ଚିଲା। ଜଙ୍ଗଲ ରାସ୍ତା ଦେଇ ଯାଉଥିବା ଅଶୋକ ପାଖକୁ ଶୁଆ ଆସିଲା। ରାସ୍ତାରେ ତମକୁ କାମିନୀ ପିଶାଚ ମଧୁର ଭାବେ ଡାକିବ। ପଛରେ ମୋଡ଼ିଲେ ହିଁ ପଥର ହେଇଯିବ, ସାବଧାନ। ତମେ କିଏ? ତମେ ମୋର ସାହାଯ୍ୟ କାହିଁକି କରୁଛ? ସେସବୁ ତମକୁ ପରେ ଜଣାପଡ଼ିବ। ମୁଁ ଯେମିତି କହୁଛି ସେମିତି କର, ସବୁ ଭଲ ହବ। ଏପରି କହି ଶୁଆ ଅଶୋକର ସାହାଯ୍ୟ କଲା। କାମିନୀ ପିଶାଚ କହିବା ପରେ ବି ଅଶୋକ ପଛକୁ ନ ବୁଲି ଯାଉଥାଏ। କିଛି ସମୟ ପରେ କାମିନୀ ପିଶାଚ ବି ସେଇ ଜାଗାରୁ ଆପେ ଆପେ ଉଭା ନେଇଗଲା। ଶୁଆ କାଉ ବିଷୟରେ ବି କହିଲା। ଅଶୋକ ଭୂତିଆ କାଉ ଠାରୁ ବି ବଞ୍ଚିକି ଚାଲିଗଲା। ଆଉ ମୁଣ୍ଡ ନ ଉଠେଇକି କାଉ ଆଡ଼କୁ ଖଣ୍ଡା ଫୋପାଡ଼ିଲା। ଖଣ୍ଡା ଭୂତିଆ କାଉକୁ ବାଜିଲା ଆଉ କାଉ ପବନରେ ହିଁ ଭସ୍ମ ହୋଇଗଲା। ବଢ଼ିଆ, ତମେ 2ଟା ବାଧା ପାର କରିଲ। ଆଉ ଗୋଟେ ବାଧା ବାକି ଅଛି। ଯଦି ପାର କରିନେବ ହେଲେ ଜାଣିଯିବ ତମେ ସ୍ଥାନକୁ ପହଞ୍ଚିଗଲ। କଣ ସେଟା? ଏଇଠିରୁ ଟିକେ ଦୂରରେ 2ଟା ପାହାଡ଼ ଅଛି। ଗୋଟେ ପାହାଡ଼ରୁ ଆଉ ଗୋଟେ ଯିବା ପାଇଁ ଗୋଟେ ହିଁ ରାସ୍ତା ଅଛି। ଲାଲାମ୍ଭୁ ଆଉ ଜଲାମ୍ଭୁର ଚୁଟିର ରାସ୍ତା। ଚୁଟିର ରାସ୍ତା? ସେଇଟା କେମିତି ଥାଏ? କୋଉଠି ଥାଏ? ଲାଲାମ୍ଭୁ ଆଉ ଜାଜାମ୍ଭୁ 2ଟା ଭୂତ ସେ ପାହାଡ଼ ଉପରେ ଶୋଉଛନ୍ତି। ତାହାର 2ଟା ଚୁଟି ଅଛି, ପରସ୍ପରଙ୍କ ସହିତ ବନ୍ଧା ହେଇକି 2ଟା ପାହାଡ଼କୁ ପୁଲ ପରି ଯୋଡ଼ିକି ରଖେ। ଅନ୍ୟ ପାହାଡ଼କୁ ଯିବା ପାଇଁ ତାହାର ଚୁଟିରେ ଚାଲିବାକୁ ପଡ଼େ। ଯଦି ତାଙ୍କର ଚୁଟିରେ ମାଛି ବି ବସିଯାଏ ସେମାନେ ଉଠିଯାଆନ୍ତି। ହେଲେ ସେମାନଙ୍କୁ ନ ଉଠେଇକି କେମିତି ଯିବା? ତମକୁ ତାଙ୍କର ଚୁଟିରେ ଚାଲିବା ବେଳେ ମୋର କହିଥିବା ଗୀତ ଗାଇକି ଯିବାକୁ ପଡ଼ିବ। ନହେଲେ ଶୋଇକି ଉଠିବା ପରେ ଚୁଟି ଝାଡ଼ିଲେ ତମେ ମାଟିରେ ପଡ଼ିକି ପଥର ହେଇଯିବ, ସାବଧାନ। କାନରେ ଲୋରି ଗୀତ ବି କହିଲା। ଶୁଆ କହିବା ଅନୁସାରେ ପାହାଡ଼କୁ ପହଞ୍ଚିବା ପରେ ସେଇ ଜାଗାରେ ଲଲମ୍ବୁର ଆଉ ଜଜାମ୍ବୁର ଚୁଟିର ରାସ୍ତା ଦେଖାଗଲା। ସେଇଠି ଶୁଆ କହିଥିବା ଲୋରିକୁ ଗୀତ ଗାଇ ଗାଇ ଚାଲୁଥିଲା। ଶୋଇ ପଡ଼େ ଲମ୍ଭୁ, ଶୋଇ ପଡ଼େ ଜମ୍ଭୁ, ଶୋଇ ପଡ଼େ ଜମ୍ଭୁ, ଶୋଇ ପଡ଼େ ଲମ୍ଭୁ। ବମ୍ ବମ୍ ବଗ ବଗ ଡମ୍ ଡମ୍ ଡିଗି ଡିଗି ଡିମ୍ ଡିମ୍ ଡଗ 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 ଡୁମ୍ ଡୁମ୍। ଲୋରି ଗାଉଥିବା ସମୟରେ ହଠାତ୍ ଲଲମ୍ବୁର ଘୁଙ୍ଗୁଡ଼ିକୁ ଡରି ସେ ଲୋରି ଗାଇବା ବନ୍ଦ କରିଦେଲା। ଆଉ 2 ଜଣଙ୍କର ଚୁଟି ଆପେ ଆପେ ଖୋଲିଗଲା, ଯାହାଦ୍ୱାରା କି ଅଶୋକ ତଳେ ପଡ଼ିଥିବା କାଦୁଅରେ ପଡ଼ି ସେ ଶିଳାରେ ବଦଳିଗଲା। ଏବେ କେବଳ ଶେଷ 20 ଦିନ ହିଁ ବଞ୍ଚିଛି। 2 ଭଉଣୀ ନ ଫେରିବା ଯୋଗୁଁ ଅନୁଷ୍କା ତାଙ୍କୁ ଆଣିବାକୁ ଆପେ ଆପେ ବାହାରିଲା। ସେଇ ଘରର ତାଙ୍କ ମୁନି ମନା କଲେ। ମା ଅନୁଷ୍କା, ଏ ପରିବାରରେ କେବଳ ତମେ ବଞ୍ଚିଛ। ଦୟାକରିକି ଯିବାର ବିଚାର ଛାଡ଼ି ଦିଅ। ଯିଏ ମୋର ଜନ୍ମଦାତା, ମୋ ମା ବାପା 2 ଜଣ ମୋରି ଆଖି ଆଗରେ ଏତେ କଷ୍ଟ ପାଉଛନ୍ତି, ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। ମୁଁ ଏଇଠି ରହିକି ତାଙ୍କୁ ମରିବା ପାଇଁ ଦେଖିପାରିବିନି। ଏବେ ଜୀବନ କି ମରଣ ମୋ ନିଷ୍ପତ୍ତି। ଏପରି କହି ମୁନିମଙ୍କ କଥା ନ ଶୁଣି ଅନୁଷ୍କା ବି କମୋଦି ଘାଟି ପାଇଁ ବାହାରିଲା। କିଛି ଦିନ ପରେ କନିଗିରି ଜଙ୍ଗଲରେ ପହଞ୍ଚି ସେଇ ରାସ୍ତା ଦେଇ ସେ ଯାଉଛି। ସେଇଠି ଶୁଆ ଆସି ଆପଣଙ୍କୁ ଯାହା ଦରକାର ମୁଁ ଯେମିତି କହୁଛି ସେମିତି କରନ୍ତୁ, ନହେଲେ ଆପଣ ବି ନିଜ ଭାଇ ପରି ଶିଲା ରୂପରେ ବଦଳି ଯିବେ। କ'ଣ ଭାଇ ଶିଳାରେ ବଦଳିଛନ୍ତି? ତୁ କିଏ? ମୋ ବିଷୟରେ ଏତେ ସବୁ ଜିନିଷ ଜାଣିଛୁ? ସେସବୁ ତମକୁ ପରେ ଜଣାପଡ଼ିବ। ମୁଁ ଯେମିତି କହୁଛି ସେମିତି କର। ଶୁଆ କଥାକୁ ବିଶ୍ୱାସ କରି ତା ସାହାଯ୍ୟରେ ସବୁ ବାଧାବିଘ୍ନ ପାର କରି ଲୋରି ଗାଇ ଗାଇ ସାବଧାନରେ ପୋଲ ପାର କରୁଛି। ଶୋଇଯା ଲମ୍ବୁ, ଶୋଇଯା ଲମ୍ବୁ, ଶୋଇଯା ଜମ୍ବୁ, ଶୋଇଯା ରେ ଲମ୍ବୁ। ବମ୍ ବମ୍ ବଗ ବଗ ଗରମ ପବନ ମିଳୁ, ଡମ୍ ଡମ୍ ଡିକ୍ ଡିକ୍ ଥଣ୍ଡା ପବନ ଚାଲୁ। ଶୁଆ ସାହାଯ୍ୟରେ ଅନୁଷ୍କା 3 ବାଧାବିଘ୍ନକୁ ସମ୍ପୂର୍ଣ୍ଣ ରୂପେ ପାର କରି ଅମୃତୱଲ୍ଲୀ ଗଛ ଶାଖାରୁ ସୁନେଲି ପିଞ୍ଜରାର ଅଜବ ପକ୍ଷୀଟିଏ ସେ ସେଇ ଗଛର ଫଳକୁ ଖାଇ ଫଳର ମଞ୍ଜିଗୁଡ଼ିକୁ ସେ କୂଅରେ ବିସର୍ଜନ କରୁଥାଏ। ସେଇ ମଞ୍ଜିଗୁଡ଼ିକ ପାଣିରେ ପଡ଼ିବା ଦ୍ୱାରା ପାଣି କଳା ହୋଇଗଲା। ଅନୁଷ୍କା ଶାଖା ସହିତ
ପିଞ୍ଜରାରେ ବନ୍ଧା ହୋଇଥିବା ପକ୍ଷୀକୁ ଆଉ କୂଅରୁ କଳା ପାଣିକୁ ନେଇ ସେଇ ଜାଗାରୁ ଚାଲିଗଲା। ଅନୁଷ୍କା ସହିତ ଶୁଆ ବି କିଛି ଦୂର ଯାଏଁ ଆସିଲା। କାନିଗିରି ଜଙ୍ଗଲ ଆସୁ ଆସୁ ଶୁଆ ଜମାରୁ ବାହାରକୁ ବାହାରି ପାରିଲାନି। ଆପଣ ନିଜର ମା ବାପାଙ୍କୁ ସୁରକ୍ଷା ଦିଅନ୍ତୁ, ମୁଁ ଏଇଥିରୁ ଆଗେ ଯାଇପାରିବିନି ମାଲକିନ। ତାର ସାହାଯ୍ୟ କରିବା ପାଇଁ ଶୁଆକୁ ମନରୁ ଧନ୍ୟବାଦ ଜଣାଇ ଅନୁଷ୍କା ଏକୁଟିଆ ସେଇଠୁ ଚାଲିଗଲା। ଏହିଭଳି ଯିବା ସମୟରେ ରାସ୍ତାରେ ଶେଷରେ ସେ ଶୁଆଟା କିଏ? ମୁଁ ମୋ ମା ବାପା ଭାଇଙ୍କ ପାଇଁ ଆସିଥିଲି, ସେ କେମିତି ଜାଣିଲା? ଏହିଭଳି ଚିନ୍ତା କରୁ କରୁ ରାସ୍ତାରେ ତାକୁ ଶୁଆ କଥା ମନେ ପଡ଼ିଲା। ଅନୁଷ୍କା ମାଲକିନ, କୃଷ୍ଣା କୃଷ୍ଣା ଏ କେବଳ ମୋତେ ଅନୁଷ୍କା ମାଲିକିଆଣୀ ଭାବେ ଡାକେ, ତା ଛଡ଼ା ଆଉ କେହି ନୁହେଁ। ହେଲେ ସେ ଶୁଆ କାହିଁକି ହେବ? ମୋ ମନରେ କିଛି ବି ଆସୁଛି। ତେବେ ଗାଁରେ ସେ ପହଞ୍ଚି ବୈଦ ସାହାଯ୍ୟରେ ନିଜର ମା ବାପାଙ୍କ ଉପରେ କୂଅର କଳା ପାଣି ଛିଞ୍ଚି ଆଉ ପତ୍ରର ଧୂପକୁ ଶୁଙ୍ଘେଇ ପିଞ୍ଜରାର ଅଜବ ପକ୍ଷୀର ଶବ୍ଦ ଶୁଣାଇଲେ। ଅନୁଷ୍କାର ମା ବାପା ପୁରା ଠିକ୍ ହୋଇଗଲେ। ମା ବାପା ଏହା ଜାଣି ବହୁତ ଦୁଃଖିତ ହେଲେ ଯେ ତାଙ୍କ ଦୁଇ ପୁଅ ସେଇ ଜାଗାକୁ ଯାଇ ବଳି ପଡ଼ିଗଲେ। ଅନୁଷ୍କାକୁ କୃଷ୍ଣା କଥା ମନେ ପଡ଼ିଲା ଆଉ ତା ବିଷୟରେ ଜାଣିବା ପାଇଁ କୃଷ୍ଣାର ସାଙ୍ଗ ଜୟ ପାଖକୁ ଗଲା। ଆରେ ତମ ସାଙ୍ଗ କୃଷ୍ଣା କାମକୁ କାହିଁ ଆସୁନି ଯେ? ଆପଣଙ୍କୁ ଜଣା ନାହିଁ କି ଆପଣଙ୍କ ବାପା ମାଙ୍କୁ ବଞ୍ଚେଇବା ପାଇଁ ମନା କରିବା ପରେ ବି ନ ଶୁଣିକି ଘାଟିରେ ପଳେଇଲା, ଆଉ ଫେରିନି ମାଲକିନ। ଆପଣ ତ ତାହାର ପ୍ରାଣ। ଆପଣ ପାଇଁ ନିଜର ପ୍ରାଣର ନ ଭାବିକି ଜଙ୍ଗଲରେ ଗଲା ଆଉ ଫେରିକି ଆସିଲାନି। ସେ କହିଥିଲା ଯିବା ଆଗରେ ନିଜ ଗାଁରେ ଯାଇକି ମନ୍ତ୍ର କାକି ସହିତ ଦେଖା କରିକି ଯିବ, ଆଉ କହିଲା କାକି ଭାବିଲେ ସବୁ କାମ ନିଶ୍ଚିତ ରୂପରେ ହବ ହିଁ। ଅନୁଷ୍କା ଜାଣିଗଲା ଘାଟିରେ ସାହାଯ୍ୟ କରୁଥିବା ସେ ଶୁଆ ରୂପର ଲୋକଟି ଆଉ କେହି ନୁହେଁ, କୃଷ୍ଣା। ଗୋଟିଏ ମୁହୂର୍ତ୍ତ ବି ଡେରି ନ କରି ତୁରନ୍ତ ଯାଇ ସେ ମହୁଆରେ ମନ୍ତ୍ରବାଲି କାକି ସହ ଦେଖା କଲା। ବିସ୍ତାରରେ ଯାହା କିଛି ହେଲା କାକିଙ୍କୁ କହିଲା। ମୁଁ ତ ତାକୁ 4ଟି ତାବିଜ ଦେଇ ସାବଧାନରେ ଯିବାକୁ କହିଥିଲି, ପୁଣି କ'ଣ ହେଲା ତାର? ଅନୁଷ୍କା ଯାହା ଘଟଣା ଘଟିଥିଲା ସବୁ କାକିଙ୍କ ଆଗରେ କହିଲେ, ଆଉ କାକି ତାବିଜ ବାନ୍ଧିଦେଲେ ଅନୁଷ୍କା ହାତରେ, ଆଉ ତା କାନରେ କିଛି କହିଲା। ଅନୁଷ୍କା ପୁଣି କାନିଗିରି ଜଙ୍ଗଲକୁ ଯାଇ ରାସ୍ତାରେ ଶିଳା ରୂପରେ ପଡ଼ିଥିବା ଶୁଆକୁ ଦେଖିଲା। କାକି ଦ୍ୱାରା ଦିଆଯାଇଥିବା ରକ୍ଷାମାଳି ସାହାଯ୍ୟରେ ପୁଣି ଥରେ 3 ବାଧାଙ୍କୁ ପାର କରି ସେ ଅମୃତବଲ୍ଲୀ ବୃକ୍ଷ ପାଖକୁ ଯାଇ କୂଅରେ ଓହ୍ଲେଇ ପକ୍ଷୀ ବିସର୍ଜିତ କରିଥିବା ମଞ୍ଜିକୁ ଧରି ନିଜ ଅଣ୍ଟାରେ ବନ୍ଧା ଯାଇଥିବା ଥଳିକୁ ଧରି ସେଇ ସୁନାର ପିଞ୍ଜରକୁ ସେଇ ଜାଗାରେ ପୁଣି ଥରେ ରଖିଦେଇ ଫେରି ଆସୁଥିବା ସମୟରେ ଶିଳା ରୂପରେ ବଦଳି ଯାଇଥିବା ଲୋକଙ୍କ ମୁଣ୍ଡରେ ସେ ଥୋଇଲା। ଶିଳା ରୂପରେ ଠିଆ ହୋଇଥିବା ମଣିଷ ଗୋଟିଏ ଗୋଟିଏ କରି ବଦଳୁଛନ୍ତି। ଅନୁଷ୍କା ଆଦିତ୍ୟ ଭାଇ ସହ ମିଶି ବହୁତ ଖୋଜିଲା ପରେ ବି ଅଶୋକ ଭାଇର ଶିଳା ମିଳୁନଥିଲା। ପୁଣି ଥରେ ଫେରିଆସି ଶୁଆ ମୁଣ୍ଡରେ ସେଇ ମଞ୍ଜି ରଖିବା ପରେ ଶୁଆରଟେ ଶିଳାଟି କୃଷ୍ଣାରେ ବଦଳିଗଲା। ଅନୁଷ୍କା ମାଲକିନ, ଅଶୋକ ବାବୁଙ୍କର ଶିଲା ସେ କୂପରେ ଅଛି। କୃଷ୍ଣା ଓ ଆଦିତ୍ୟ ମିଶି ଶିଳାକୁ ବାହାରକୁ କାଢ଼ିଲେ। ଯେତେବେଳେ ଅନୁଷ୍କା ସେ ଶିଳା ଉପରେ ମଞ୍ଜି ରଖିଲା, ଅଶୋକ ତା ପୂର୍ବ ରୂପକୁ ଫେରିଆସିଲା। କୃଷ୍ଣା, ତମେ ଶୁଆ ରୂପରେ କେମିତି ବଦଳିଲ? ଆଉ ପୁଣି ଥରେ ତମେ ଶିଳାରେ କେମିତି ବଦଳିଗଲ? କାକିର ଦେଇଥିବା ରକ୍ଷାକୁ ନିଜ ହାତରେ ବାନ୍ଧିକି ଯେତେବେଳେ ମୁଁ କାନିଗିରି ଜଙ୍ଗଲକୁ ପାର କରିଲି, ହେଲେ କାମିନୀ ପିଶାଚର ଡାକିବା ଯୋଗୁଁ ମୁଁ ପଛକୁ ମୋଡ଼ିଲି। ହେଲେ କାକି ଦ୍ୱାରା ରକ୍ଷା ଦେବା ଯୋଗୁଁ ମୋତେ କିଛି ହେଲାନି। ହେଲେ ମୋର 4ଟା ରକ୍ଷାରୁ ଗୋଟେ ରକ୍ଷା ପୋଡ଼ିକି ଛାଇ ହେଇଗଲା। ଅନ୍ୟ ବାଧା ପରେ ବି ମୁଁ ମୁଣ୍ଡ ଉଠେଇକି ସେ କାଉକୁ ଦେଖି ଦେଇଥିଲି, ହେଲେ ରକ୍ଷା ପାଇଁ ମୋତେ କିଛି ହେଲାନି। ହେଲେ ମୋ ପାଖରେ ମୋର ଦ୍ୱିତୀୟ ରକ୍ଷା ବି ପୋଡ଼ିଗଲା। ତାପରେ ଲଲାମ୍ଭୁ ଆଉ ଜଲାମ୍ଭୁ ଭୂତ ବି ମୋ ଯୋଗୁଁ ଉଠିଗଲେ, ମୋତେ କିଛି ହେଲାନି। ହେଲେ ମୋର ତୃତୀୟ ରକ୍ଷା ବି ପୋଡ଼ିଗଲା। 3ଟା ବାଧା ପାର କରିକି ମୋତେ ଯାହା ଦରକାର ସେଇଟା ନେଇକି ଆସିବା ବେଳେ ଭୋକ ଲାଗିଥିବା ଯୋଗୁଁ ସେ ଡାଳ ସହିତ ଖଞ୍ଚାକୁ ତଳେ ରଖିକି ଖଞ୍ଚାର ପକ୍ଷୀକୁ ଖାଦ୍ୟ ଦେବା ଯୋଗୁଁ ମୋତେ ବି ଶିଲା ହେଇଯିବା ଉଚିତ ଥିଲା। ହେଲେ କାକି ଦ୍ୱାରା ସୁରକ୍ଷା କବଚ ଦେଇଥିବା ଯୋଗୁଁ ଶେଷ ରକ୍ଷା ଯୋଗୁଁ ମୋତେ ଶିଲା ଜାଗାରେ ମୁଁ ତୋତା ହେଇଗଲି। 2ଟା ପୂର୍ଣ୍ଣିମା ଯାଏଁ
ମୁଁ ତୋତା ହେଇକି ମଣିଷ ପରି କଥା ହେଇପାରୁଥିଲି। ଯେତେବେଳେ ତମେ ମୋ ଭାଇଙ୍କ ସହ ଦେଖା କରିଥିଲ ଶୁଆ ରୂପରେ ତମେ କହିଲନି କାହିଁ ତମ ପରିଚୟ? ମୁଁ ନିଜ ବିଷୟରେ କହିଦେଇଥିଲେ ମୁଣ୍ଡ ଫାଟିକି ମରି ଯାଇଥାନ୍ତି। ଜଙ୍ଗଲ ପାର କରିଥିଲେ ବି ମରି ଯାଇଥାନ୍ତି। ସେଥିପାଇଁ କହିନି। ମୁଁ ଏ ଜଙ୍ଗଲର ସୀମାକୁ ପାର କରିପାରିଲିନି ଆଉ ଏଇଠି ରହିଗଲି। କାକିଙ୍କ ସାହାଯ୍ୟରେ ଅନୁଷ୍କା ଶିଳା ରୂପରେ ବଦଳିଥିବା ସବୁ ଲୋକଙ୍କୁ ବଞ୍ଚାଇଲା। ନିଜ ମା ବାପାଙ୍କ ଜୀବନ ବି ବଞ୍ଚାଇଲା। ସବୁ ଗାଁ ଲୋକ କାକିଙ୍କୁ ଧନ୍ୟବାଦ ଦେଲେ। କୃଷ୍ଣା ଓ ଅନୁଷ୍କାର ବାହାଘର ସବୁ ଗାଁ ଲୋକଙ୍କ ସାମ୍ନାରେ ବହୁତ ଭଲରେ ସମ୍ପନ୍ନ ହେଲା। Tena turre, urgor lie, tena terua, huercaima, huelesina terena sa,